ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସୁଛି ଦୁଇଟି ଲଘୁଚାପ ଗୋଟିଏ ଆସନ୍ତା ଛଅ ଅନ୍ୟଟି ତେର ତାରିଖ ବେଳକୁ ଆସିବା ସମ୍ଭାବନା ଆଜି ଦଶ ଜିଲ୍ଲାରେ ବର୍ଷା ସମ୍ଭାବନା ହାତୀ ମୃତ୍ୟୁ ଘଟଣାର ବିଦ୍ୟୁତ୍ ବିଭାଗ ସୁପରଭାଇଜର ବହିଷ୍କୃତ କନିଷ୍ଠ ଯନ୍ତ୍ରୀଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କେନ୍ଦୁଝର ମୁଁ ଅସୁସ୍ଥ ଥିବା ଜାଣି ମଧ୍ୟ ନଚାଇଥିଲେ ଏହାପରେ ଅଧିକ ଅସୁସ୍ଥ ହୋଇପଡ଼ିଥିଲି ପଦ୍ମଶ୍ରୀ କମଳା ପୂଜାରୀ ଶ୍ରୀନଗରରେ ଶୁଭଶ୍ରୀ ହତ୍ୟା ମାମଲା ନୟାଗଡ଼ରୁ ଧରାପଡ଼ିଛି ହତ୍ୟାକାରୀ ସର୍ଭିକାଲ୍ କ୍ୟାନସର ବା ଜରାୟୁ କର୍କଟ ପାଇଁ ଦେଶରେ ପ୍ରଥମ କରି ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରତିଷେଧକ ଟିକା ପ୍ରସ୍ତୁତ ହୋଇଛି ସ୍ମାର୍ଟ ସଲ୍ୟୁସନ୍ ଚ୍ୟାଲେଞ୍ଜ ଓ ସମାବେଶୀ ସହର ପୁରସ୍କାର ଦୁଇହଜାର ବାଇଶ ପ୍ରଦାନ କଲେ ଶ୍ରୀ ହରଦପ ସିଂ ପୁରୀ କଂଗ୍ରେସର ଅଧ୍ୟକ୍ଷ ପଦକୁ ନେଇ ବଡ଼ ଖବର ଭୋଟର ଲିଷ୍ଟ ଜାରି କରିବାକୁ ଦାବି କଲେ ଶଶି ଥରୁର୍ ଝାଡ଼ଖଣ୍ଡରେ ଲାଗୁ ହେବ ପୁରୁଣା ପେନ୍ସନ୍ ସ୍କିମ୍ ସଙ୍କଟ ମଧ୍ୟରେ ସେପ୍ଟେମ୍ବର ପାଞ୍ଚରେ ବିଧାନସଭାରେ ବିଶେଷ ଅଧିବେଶନ ଝାଡ଼ଖଣ୍ଡ ରାଜ୍ୟ ଦେଖିଲା ଏବେ ଦେଶ ଦେଖିବ ଦୁଇ ହଜାର ଚବିଶରେ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି ନୀତିଶ କୁମାର ଭ୍ରଷ୍ଟାଚାରୀଙ୍କୁ ବଞ୍ଚାଇବାକୁ ବିରୋଧୀ ହେଉଛନ୍ତି ଏକଜୁଟ କହିଲେ ନରେନ୍ଦ୍ର ମୋଦି ସତର ହଜାର ନଡ଼ିଆରେ ପ୍ରସ୍ତୁତି ଇକୋ ଫ୍ରେଣ୍ଡଲି ଗଣେଶ ପ୍ରତିମା ଦେଖିବାକୁ ଜମୁଛି ଭକ୍ତଙ୍କ ଭିଡ଼ ହାଇଦ୍ରାବାଦ ଏକ ଏପ୍ରିଲ ଦୁଇହଜାର ବାଇଶରୁ ଏକତିରିଶ ଜୁଲାଇ ଦୁଇହଜାର ବାଇଶ ମଧ୍ୟରେ ହାରାହାରି ତିନି ଦଶମିକ ସାତ କୋଟି ଅଳଙ୍କାର ସାମଗ୍ରୀ ଗୁଡ଼ିକରେ ହଲମାର୍କ ଚିହ୍ନ ଦିଆଯାଇ ସାରିଛି ବୈବାହିକ ସମ୍ପର୍କ ଉପରେ ହାଇକୋର୍ଟଙ୍କ ବଡ଼ ମନ୍ତବ୍ୟ କହିଲେ ଲୋକଙ୍କ ମଧ୍ୟରେ ବଢ଼ିଯାଉଛି ୟୁଜେଣ୍ଡ ଥ୍ରୁ ପ୍ରଥା ଅଗଷ୍ଟ ଦୁଇହଜାର ବାଇଶରେ ଏକ ଲକ୍ଷ ତେୟାଳିଶ ହଜାର ଛଅଶହ ବାର କୋଟି ଟଙ୍କାର ସକଳ ଜିଏସ୍ଟି ରାଜସ୍ୱ ସଂଗ୍ରହ ଭାରତରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯୋଜନାରେ ସଫଳତା ସାରା ବିଶ୍ୱପାଏ ପ୍ରେରଣା ରିପୋର୍ଟ ଅତ୍ୟଧିକ ମୋବାଇଲ ଲ୍ୟାପଟପ୍ ବ୍ୟବହାର ଚର୍ମର ବାର୍ଦ୍ଧକ୍ୟ ସ୍ଥିତି ଆଣିବ ରିସର୍ଚ୍ଚ ରିପୋର୍ଟ ଅଗଷ୍ଟରେ ଭାରତର ବେରୋଜଗାରୀ ହାର ଆଠ ଦଶମିକ ତିନି ପରସେଣ୍ଟକୁ ବୃଦ୍ଧି ପାଇଛି ଯାହା ବର୍ଷକ ମଧ୍ୟରେ ସର୍ବାଧିକ ରିପୋର୍ଟ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଆସନ୍ତା ପାଞ୍ଚରେ ଭାରତ ଆସିବେ ନୌସେନାରେ ସାମିଲ ହେଲା ସ୍ୱଦେଶୀ ଆଇଏନ୍ଏସ୍ ବିକ୍ରାନ୍ତ ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟର୍କୁ ନେଇ ବଡ଼ ଖବର ଏବେ ଆପଣ ଫେସବୁକ୍ ଓ ଇନ୍ଷ୍ଟାଗ୍ରାମ୍ ଭଳି ଟ୍ୱିଟ୍ କରିବା ପରେ ମଧ୍ୟ ତାହାକୁ ଏଡ଼ିଟ୍ କରିପାରିବେ ତେତିଶ ପ୍ରତିଶତ ମହିଳା କରୁନାହାନ୍ତି କୌଣସି ନିବେଶ ସର୍ଭେ ରିପୋର୍ଟରୁ ହେଲା ଖୋଲାସା ବଢ଼ିଲା ୟୁପିଆଇ ଲେଣ ଦେଣ ଅଗଷ୍ଟରେ ଟପିଲା ଦଶ ଦଶମିକ ସାତ ଦୁଇ ଲକ୍ଷ କୋଟି ଟଙ୍କା ଭାରତରେ ପ୍ରଥମ ପ୍ୟାସେଞ୍ଜର ଡ୍ରୋନ୍ ମଣିଷକୁ ନେଇ ଉଡ଼ିପାରିବ ବରୁଣ